50 ଟଙ୍କା ଖର୍ଚ୍ଚ କରି 5 ଟଙ୍କା ଖାଇବୁ, ଆଉ 50 ଟଙ୍କା ମୋତେ। ଆଈଙ୍କ ପାଖ କୁହ। ଆଈଙ୍କ ପାଖରୁ 100 ଟଙ୍କା ମିଳିଛି, ତ 50 ଟଙ୍କା ମୋତେ ମେଳାରେ ଖର୍ଚ୍ଚ କରିବାର ଅଛି। ମାନେ 50 ଟଙ୍କାର ପାଞ୍ଚଟା ଜିନିଷ ଖାଇବାର ଅଛି, ଆଉ 50 ଟଙ୍କା ତାଙ୍କୁ ରିଟର୍ନ କରିବାର ଅଛି। ତ ଚାଲନ୍ତୁ ଦେଖିବା, ମୁଁ ଏ 50 ଟଙ୍କାର ଚ୍ୟାଲେଞ୍ଜ ପୁରା କରିପାରୁଛି କି ନାହିଁ। ଫାର୍ଷ୍ଟ ଚ୍ୟାଲେଞ୍ଜ ଆମେ ପାନ ଦୋକାନରୁ ଆରମ୍ଭ କରିଥିଲୁ, ଯୋଉଠିକି ମୁଁ ବଡ଼ ପ୍ରଥମ ଚ୍ୟାଲେଞ୍ଜ ଆଉ ପୁରା ଟେନସନ୍ ମୋତେ ସେ ଦୋକାନୀ ଦେଇ ଦେଇଥିଲା। ମୁଁ ଯେତେବେଳେ ତାଙ୍କୁ କହିଲି, ପାନ ଗୋଟା କେତେ ଟଙ୍କା? ମୋତେ ସେ କହିଥିଲେ 10 ଟଙ୍କା। ତ ତାଙ୍କୁ ମୁଁ କହିଥିଲି, ମୋତେ ଗୋଟେ ପାନ ଦିଅ। ଗୋଟେ ପାନ ଦେଇ ସାରିଲା ପରେ ଯେତେବେଳେ ମୁଁ ତାଙ୍କୁ ପଇସା ଦେଲି, କହିଲେ ମୋ ପାଖରେ ଚେଞ୍ଜ ନାହିଁ, ତମକୁ ଆହୁରି ପାନ ନେବାକୁ ପଡ଼ିବ। ତ ମୁଁ କ'ଣ କରିବି? ଚ୍ୟାଲେଞ୍ଜ ପୁରା କରିବାକୁ ଯାଇକି ତ ପାନଟା ପାଟିରେ ପୁରେଇ ଦେଇଛି ନା। ତ ବାଧ୍ୟ ହେଇ ମୁଁ ଘର ଲୋକଙ୍କ ସମସ୍ତଙ୍କ ପାଇଁ ପାନ ଆଣିଥିଲି। ବାଧ୍ୟ ହେଇକି ନୁହଁ, ଘର ଲୋକଙ୍କ ପାଇଁ ଆଣିଥାନ୍ତି, ହେଲେ ଏବେ ଆଣିନଥାନ୍ତି, ଟିକେ ଲେଟ୍ରେ ଆଣିଥାନ୍ତି। କିନ୍ତୁ ସେ ପାନ ଦୋକାନୀ ପାଇଁ ମୋତେ ସେତେବେଳେ ହିଁ ଆଣିବାକୁ ପଡ଼ିଲା। ହେଲେ ପାନର ଟେଷ୍ଟ ତ ବଢ଼ିଆ ଥିଲା, କିନ୍ତୁ ଏତେ ସୁନ୍ଦର ପାନକୁ ମୁଁ ମାତ୍ର 2 ମିନିଟ୍ରେ ଖାଇକି ସାରିଥିଲି, କାହିଁକିନା ମୋତେ ଆହୁରି ଚ୍ୟାଲେଞ୍ଜ ସବୁ ପୁରା କରିବାର ଅଛି, ତାପରେ ମେଳା ବୁଲିବାର ଅଛି। ତ ସେକେଣ୍ଡ ଖାଇବା ମୁଁ ଆସିକି ପହଞ୍ଚି ଯାଇଥିଲି ଗୁପଚୁପ୍ ବାଲା ପାଖରେ। ତାଙ୍କୁ ପଚାରିଥିଲି, 10 ଟଙ୍କାରେ କେତେଟା ଗୁପଚୁପ୍ ଦେଉଛନ୍ତି? ତ ସିଏ କହିଥିଲେ ପାଞ୍ଚଟା। ତ ମୁଁ ଖୁସି ହେଇକି ଖାଇତେ ନାଗଲି। ହେଲେ ଗୁପଚୁପ୍ର ସାଇଜ୍ ଏତେ ଛୋଟ ଥିଲା, କ'ଣ ଯେ କହିବି, ପାଟିରେ ପକେଇଲା ବେଳକୁ ସେ କୁଆଡ଼େ ପଳଉଥିଲା, ମୋତେ ଜଣା ହିଁ ପଡ଼ୁନଥିଲା। ହେଲେ ଯାହା ବି ହଉ, ତାଙ୍କର ଆଳୁ ଆଉ ଖଟା ପାଣିର ଟେଷ୍ଟ କିନ୍ତୁ ଭଲ ଥିଲା। ତ ଆମେ ନଣଦ ଭାଉଜ ଖାଇଥିଲୁ। ମୁଁ କ'ଣ ଏକା ଖାଇବି? ସେ ମୋ ସାଙ୍ଗରେ ଯାଇଛନ୍ତି, କ୍ୟାମେରାମ୍ୟାନ୍ ହେଇକି ତାଙ୍କୁ ଦେବିନି, ଏଇଟା ଅନ୍ୟାୟ ହେଇଯିବନି? ତ ତାଙ୍କ ପାଖରୁ ସେଠି ଗୁପଚୁପ୍ ଖାଇକି ଆସିଲା ପରେ ଆମେ ଆଇସ୍କ୍ରିମ୍ ପାଖରେ ପହଞ୍ଚି ଯାଇଥିଲୁ, ଯୋଉଠି ତାଙ୍କୁ ପଚାରିଥିଲୁ, 10 ଟଙ୍କାର ଆଇସ୍କ୍ରିମ୍ ଦେଉଛନ୍ତି? ତ ସିଏ ହଁ କହିଥିଲେ ଆଉ ତାଙ୍କ ପାଖରୁ ଆମେ ନେଇ ଆସିଥିଲୁ। ଜାଣିଛନ୍ତି ନା, ଯେତେବେଳେ ଆମେ ଏଇ ଚାଟ୍ ଦୋକାନରେ ଆସି ପହଞ୍ଚିଲୁ, ତାଙ୍କୁ କହିଲୁ, ଚାଟ୍ ପ୍ଲେଟ୍ କେତେ ଟଙ୍କା? ତ ସିଏ କହିଥିଲେ 20 ଟଙ୍କା। ମୁଁ କହିଲି, 10 ଟଙ୍କାରେ ଦେବେନି? କହିଲେ, ନା ନା, 10 ଟଙ୍କାରେ ଆଉ କ'ଣ କିଛି ହେଉଛି? ମୁଁ ସେଇଠୁ କହିଲି, ଆମକୁ ଚ୍ୟାଲେଞ୍ଜ ପୁରା କରିବାର ଅଛି। କହିଲେ, ହଁ ହଁ, ଟିକେ ୱେଟ୍ କରନ୍ତୁ, ମୁଁ ବନେଇକି ଦେଇଦେଉଛି, ଟିକେ ୱେଟ୍ କରନ୍ତୁ ତୁ କହିକି ତମକୁ 20 ମିନିଟ୍ ଅପେକ୍ଷା କରେଇଲେ। ହେଲେ ଜାଣିଛନ୍ତି ନା, ଚାଟ୍ର ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା। ମାରାଣ ଏତେ ସୁନ୍ଦର ଟେଷ୍ଟ ସେ କରିଥିଲେ। ତ ମୁଁ ଏକା ଖାଇବି ଏତେ ସୁନ୍ଦର ଜିନିଷ? ଚ୍ୟାଲେଞ୍ଜ ପୁରା କରିବାର ଅଛି ବୋଲି କ'ଣ ମୁଁ ଏତେ ଖରାପ ବୋଉଟା ନା କ'ଣ, ଏକା ସବୁ ଖାଇଯିବି ଏତେ ସୁନ୍ଦର ଜିନିଷଟାକୁ? ତ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଖାଇଥିଲୁ ଆମେ। ତାପରେ ଆସି ପହଞ୍ଚି ଯାଇଥିଲୁ ଏଠି ମଥୁରା କେକ୍ ପାଖରେ। ତ ମଥୁରା କେକ୍ ତ ମୋର ମେଳା ଯିବି ମାନେ ମଥୁରା କେକ୍ ତ ଫାଷ୍ଟ ଖାଇବି। ହେଲେ ମୋତେ ସିନା ଆଈ 50 ଟଙ୍କାରେ ପାଞ୍ଚଟା ଜିନିଷ ଖାଇବାକୁ କହିଛନ୍ତି, ହେଲେ ମୁଁ ବି କିଛି କମ୍ ନୁହେଁ। ଛଅଟା ଜିନିଷ ଖାଇକି ତାଙ୍କୁ ଦେଖେଇବାର ଅଛି। ତ ସେଥିପାଇଁ ମୁଁ ଗୋଟେ କଟଲେଟ୍ ଆଉ ଗୋଟେ ମଥୁରା କେକ୍ ଆଣିଥିଲି, ଯେଉଁଟାକି ସେଇ ଦୁଇଟାର ବି ଟେଷ୍ଟ କିଛି ଅଲଗା ପ୍ରକାର ଥିଲା। ସବୁ ଖାଇବା ଜିନିଷ ବହୁତ ହି ବଢ଼ିଆ ଥିଲା। ଆପଣମାନେ ତ ଦେଖିଲେ, ମୁଁ ମୋର ଚ୍ୟାଲେଞ୍ଜ କେତେ ସୁନ୍ଦର ଭାବରେ ଆଉ କେତେ ଜଲ୍ଦି ପୁରା କରିଦେଲି। ମାତ୍ର 50 ଟଙ୍କାକୁ ମୁଁ ମାତ୍ର 5 ମିନିଟ୍ରେ ଶେଷ କରିଦେଲି। ତ ଚାଲନ୍ତୁ ଦେଖିବା, ଏବେ ଆଈ ଖୁସି ହେଉଛନ୍ତି କି ନାହିଁ। ଆଈ, ନିଅ, ତମ ଦିଅ। ଚ୍ୟାଲେଞ୍ଜ ପୁରା କରିଦେଇଛି ଆଉ ତମ 50 ଟଙ୍କା ଫେରେଇ ଆଣିଛି। ହେଲା, ଖୁସି ତ? ଖୁସି।